ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଚିଙ୍ଗୁଡ଼ି ମାଛ ତରକାରୀ। ତ ପ୍ରଥମେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତାକୁ ମୁଁ ତେଲରେ ଭାଜି ନେଲି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ କିଛି କଟା ଆଳୁକୁ ତେଲରେ ଭାଜିଲି। ସେଇ ମଧ୍ୟରେ ମୁଁ ପିଆଜ ଆଉ ଅଦା ରସୁଣକୁ ଛେଚି ନେଲି। ଭାଜି ହେଇଗଲା ପରେ ପ୍ରଥମେ କିଛି ଗୋଟା ମସଲା ଆଉ ପିଆଜକୁ ତେଲରେ ଭଲ ଭାବରେ ଭାଜି ନେବା। ପିଆଜ ଭାଜିଗଲା ପରେ ସେଥିରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମିଶାଇ ସେସବୁକୁ ଭଲ ଭାବରେ ଭାଜିବା। ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ମିକ୍ସ କରିବା। ମସଲା ଭଲ ଭାବରେ କଷି ନେବା। ମସଲା ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ଭାଜିଗଲା ପରେ ହାଲକା ପାଣି ଦେଇ ସମସ୍ତ ମସଲାକୁ ଭଲ ଭାବରେ ସିଝେଇ ନେବା। ମସଲା ଆମର ସିଝିଗଲା ପରେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରି ସେଥିରେ କିଛି ଦହି ମିକ୍ସ କରିବା। ଦହି ମିକ୍ସ କଲେ ଟେଷ୍ଟ ଭଲ ଆସିଥାଏ। ଦହି ଭଲ ଭାବରେ ମିଶିଗଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁକିଛି କଷିଗଲା ପରେ ସେଥିରେ ଆମେ ପାଣି ଏଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ କଷିଗଲା ଚିଙ୍ଗୁଡ଼ି, ଆଳୁ। ତାପରେ ଆମେ ସେଥିରେ ଏଡ଼୍ କରିବା ପାଣି। ପାଣିକୁ ଏଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ସେଥିରେ ଧଣିଆ ପତ୍ର ଗୁଣ୍ଡ ଆଉ ଗରମ ମସଲା ଏଡ଼୍ କରିବା। ତରକାରୀ ରେଡ଼ି। ଏହାକୁ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ। Thank you.